ଜଙ୍ଗଲରେ ବେଫିକର ଚାଲିଛି ବେଆଇନ ଇଟାଭାଟି। ଜନତାଙ୍କୁ ଜଳ ଜଳ ଦିଶୁଛି, ଦେଖିପାରୁନି ପ୍ରଶାସନ। ସରକାରୀ ବାବୁ ଓ ମାଫିଆଙ୍କ ଭିତରେ ହୋଇଛି କି ଡିଲ? ଅଭିଯୋଗ ପରେ ବି କାହିଁକି ହେଉନାହିଁ ଆକ୍ସନ? ବାଲେଶ୍ୱରରେ ସରକାରୀ ନିୟମର ଉଲ୍ଲଂଘନ, ମନଇଚ୍ଛା ଚାଲିଛି ଇଟାଭାଟି। ପରିବେଶ ଉପରେ ପ୍ରଭାବ ପଡ଼ୁଛି, ମୃତ୍ତିକା କ୍ଷୟ ସହ ରାଜ୍ୟ ସହୁଛି ରାଜସ୍ୱ। ସହରର ଫୁଲାଡ଼ି, ଦହପଡ଼ା, ନହରପାଟଣା, କଣ୍ଟାବଣିଆ ଓ ରେମୁଣାର ବିଭିନ୍ନ ଅଞ୍ଚଳରେ ଖୁଲମଖୁଲା ଚାଲିଛି ଏ କାରବାର। ପ୍ରଶାସନ ଲୋକ ଦେଖାଣିଆ ଭାବେ କେତେବେଳେ ଗୋଟିଏ ଦୁଇଟି ଗାଡ଼ି ଅଟକାଉଛି ତ କେତେବେଳେ ଜୋରିମାନା ଆଦାୟ କରି ଚୁପ୍ ବସୁଛି, ଯାହାର ଫାଇଦା ଉଠାଉଛନ୍ତି ଇଟାଭାଟି ମାଲିକ। ଇଟାଭାଟି କ'ଣ ବନ୍ଦ କରିବେ ଏମାନେ? ତ ଇଟାଭାଟି ଆଗେ ତାର ମୂଳ ହେଉଛି ଯେଉଁ ମାଟି, ସେମାନେ ମାଟିଟା ହେଉଛି ଚାଷ ମାଟିକୁ ଆଣୁଛନ୍ତି, ନଦୀ କଡ଼ରୁ ମାଟି ଉଠାଉଛନ୍ତି। ପୁଣି ମାଟି ଉଠାଇବାର ଗୋଟେ ନିୟମ ଅଛି, ଚାଷ ଜମିରୁ ମାଟି ଉଠାଇବାକୁ ହେଲେ 6 ଇଞ୍ଚ ପର୍ଯ୍ୟନ୍ତ ଉଠାଇବେ, କିନ୍ତୁ ତା ଉପରେ ଏମାନେ ତ ସେଠି 1.5 ଫୁଟ୍ 2 ଫୁଟ୍ର ଗାତ କରିକି ଆଣୁଛନ୍ତି। ଘରେ JCB ଚାଲିଛି, ପଛରେ ପୋଲିସ ଗାଡ଼ି ଚାଲିଛି, ଆଉ ସେ ତ ଯାଇକି ମାଟି ଉଠାଉଛନ୍ତି, ପୋଲିସ ଗାଡ଼ି ସେପଟର ମଦ ପିଇକି ଶୋଉଛନ୍ତି। ଆଉ ଆମେ କ'ଣ, ସାଧାରଣ ଲୋକ କ'ଣ କରିପାରିବେ? ସାଧାରଣ ଲୋକ କିଛି କରିପାରିବେନି। ଖାଲି ପେପର ପେନ୍ ଆଣ୍ଡ ପେପର ଯେତେବେଳେ ଦରକାର ପଡ଼ୁଛି ସେତେବେଳେ ଫାଇନ୍ କରିଦେଉଛନ୍ତି, ତାପରେ ପକେଟ ଗରମ କରାଯାଉଛି। ପକେଟ ଗରମ ହେଲେ ବ୍ୟାଙ୍କ ଆକାଉଣ୍ଟ ବଢୁଛି ବାବୁମାନଙ୍କର, ଅମଲାମାନଙ୍କର। ରେମୁଣାରେ ରହିଛି 60ରୁ ଅଧିକ ବେଆଇନ ଇଟାଭାଟି, କେବଳ 6କୁ ଅଛି ଲାଇସେନ୍ସ। ରେମୁଣା ତହସିଲଦାର ବଦଳୁଛନ୍ତି, ଆସୁବିଛନ୍ତି। ଅଭିଯୋଗ ଅନୁସାରେ ନୂଆ ବାବୁ ପ୍ରଥମେ ପ୍ରଥମେ କଡ଼ା କଥା କହୁଛନ୍ତି, ଶେଷରେ ସେ ବି ସେହି ଫର୍ମାଟରେ ପଡ଼ିଯାଉଛନ୍ତି। ମାନେ ଇଟାଭାଟିଙ୍କ ହିତରେ ଆଉ ନିଜ ପକେଟର ସ୍ୱାର୍ଥରେ। ଇଟାଭାଟି ଭାଙ୍ଗିବାକୁ ଯାଇ ଇଟାଭାଟି ମାଲିକଙ୍କ ଆଗରେ ମୁଣ୍ଡ ନୁଆଇ ଖାଲି ହାତରେ ଫେରୁଛି ପ୍ରଶାସନ। ବେଆଇନ କାର୍ଯ୍ୟ କରୁଥିବା ସମ୍ପର୍କ ଇଟାଭାଟିର ମାଲିକମାନଙ୍କୁ ମୁଁ ଯେଉଁଟା ଅନୁଭବ କଲି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଜରିମାନା ଦେବା ନିମନ୍ତେ ନୋଟିସ୍ କରିଦେଇଛି। ଆଉ ଭବିଷ୍ୟତରେ ଏମିତି ଆଇନ ଅମାନ୍ୟ କରୁଥିବା ବ୍ୟକ୍ତିମାନଙ୍କ ଉପରେ ମୁଁ କଠୋରରୁ କଠୋରତର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବି, ଏବଂ ଭବିଷ୍ୟତରେ କୌଣସି ପରିସ୍ଥିତିରେ କୌଣସି ଇଟାଭାଟି ବେଆଇନ ଭାବରେ ଚାଲିବାକୁ ମୁଁ ଏଠି ଦେବି ନାହିଁ, ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଆଇନ ମୁତାବକ। କେବେ ବାଲେଶ୍ୱରରେ ହେବ ବେଆଇନ ଇଟାଭାଟି ଉପରେ ଚଢ଼ାଉ, କେବେ ହେବ କାର୍ଯ୍ୟାନୁଷ୍ଠାନ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତି, ଅର୍ଗସ ନ୍ୟୁଜ।